କିରେ ତୁ କିଏ? ନା ମୁଁ ହେଉଛି ସ୍ୱୟଂ ଭଗବାନ ଓ ଦଶରଥ ପୁତ୍ର ଘର ଅଯୋଧ୍ୟାରେ ରାବଣ ଆସିଥିଲା ପଞ୍ଚବଟୀ ବନକୁ ତାର ଅନେଶତ ରାଣୀ ମୁଁ ସ୍ତ୍ରୀକି ନେଇ ସହାୟ କରିଛି। ଯେତେବେଳେ ଏଇ କଥା କହିଲା ଆସି ଭେଟ ହେଲା କିଏ ନା ବିଭୀଷଣ, ରାବଣର ଭାଇ ବିଭୀଷଣ। ରାବଣର ମନ୍ତ୍ରଭତ କହିଲା କିଏ? ବିଭୀଷଣ କହିଲା ମୋର ଭାଇ ବିଭୀଷଣ ଆକାଶେ ଉଡ଼ୁଛି ପୁଣ, ତାର ନାମ ହେଉଛି ରାବଣ, ସୀତାଙ୍କୁ ନେଇ ଅଶୋକ ବନରେ ରଖିଛି। ଯେତେବେଳେ ଏଇ କଥା କହିଲା ପକ୍ଷୀଚଟା କାନରେ ବସିଛନ୍ତି କିଏ? ନା ରାମଚନ୍ଦ୍ର। ଶ୍ରୀ ବିଭୀଷଣକୁ କହିଲେ କ'ଣ କହୁଛୁ? ନା ପକ୍ଷୀଚଟା କହିଲା ଆସ ମୋ କନ୍ଧରେ ବସ, ଆକାଶ ମୋର ପିତା ହେଉଛି ପବନ, ଭୟଙ୍କର ପବନ ଆସିଲା। ପକ୍ଷୀଚଟା ଡଣା ମେଲି ଆକାଶେ ଉଡ଼ିଲା। ଯାଉଁ ଯାଉଁ ଭେଟ ହେଲେ କିଏ ସେ? ନା ପବନର ପୁଅ କିଏ? ହନୁମନ୍ତ। ଯଦି ହନୁମନ୍ତ ହାରା ପବନର ପୁଅ ପଚାରିଲେ ହନୁ ନା ଆରେ ବିଶ୍ରବାନନ୍ଦନ ରାବଣ ନେଇଛି ସୀତାଙ୍କୁ ଚୋରେଇ ପଞ୍ଚବଟୀ ବନରୁ କେଉଁଠି ଅଛି? ନା ଅଶୋକ ବନରେ। ତାର ଅନେଶତ ରାଣୀ ଥିଲେ ସୀତା ଯିବାରୁ 100 ହେଲେ। କ'ଣ ବୁଝିଲ? କିଏ କହିଲା? ମନ୍ତ୍ରଭେଦ କହିଲା କିଏ? ରାବଣର ଭାଇ ବିଭୀଷଣ କହିଲା। ଆଚ୍ଛା, ଆକାଶେ ଉଡ଼ିଲା ପୁଣି ପକ୍ଷୀ ଛଟା ପୁଣି ରାମଚନ୍ଦ୍ର ବିଭୀଷଣ ପକ୍ଷୀ ଜଣାରେ ଯେ ପୁଣି। ପକ୍ଷୀ ଛଟା କହିଲା ମୋର ପିତା କିଏ? ନା ପବନ। ଆସିଲା ଭୟଙ୍କର ପବନ, ଆକାଶେ ପକ୍ଷୀ ଛଟା ଉଡ଼ିଲା ଯେ ପୁଣ। ଆଚ୍ଛା, ଯାଉଁ ଯାଉଁ ଭେଟ ହେଲେ ହନୁମନ୍ତ ମାଙ୍କଡ଼ ଯେ ପୁଣି। କିଏ ଯେ ମାଙ୍କଡ଼ଟା କ'ଣ ରାମ ନାମ କହୁଛି? କିଏ କହିଲେ? ରାମଚନ୍ଦ୍ର କହିଲେ। କ'ଣ ମାଙ୍କଡ଼? ମାଙ୍କଡ଼ କହିଲା ଆଜ୍ଞା ମୋର ନାମ ହେଉଛି ହନୁମନ୍ତ, ମୋର ପିତା ହେଉଛି ପବନ, ମୋତେ ଆଜ୍ଞା ଦିଅ, ସୀତାଙ୍କୁ ରାବଣ ନେଇଛି ମୁଁ ଦେଖିଛି, ମୋତେ ଆଜ୍ଞା ଦେଲେ ମୁଁ ଆକାଶ, ମୋର ପିତା ପବନ ଆସିବ ଭୟଙ୍କର ପବନ, ଆକାଶେ ଉଡ଼ିବି ମୁଁ କ'ଣ, ଜାଣି ଲଙ୍କାରେ ପହଞ୍ଚିବି, ସୀତାଙ୍କୁ ଠାବ କରିବି। ଯେତେବେଳେ ଏଇ କଥା ରାମଚନ୍ଦ୍ର ତାକୁ ଆଜ୍ଞା ଦେଲେ ହନୁମନ୍ତ ଆକାଶେ ଉଡ଼ିଲା। ଆଚ୍ଛା, ଅଶୋକ ବନରେ ଯାଇ ପହଞ୍ଚିଲା। ଅନେଶତ ରାଣୀ ହେଉଛି ରାବଣର, ସୀତା ଯିବାରୁ 100 ହେଲେ। ଆଚ୍ଛା, ହନୁମନ୍ତ କ'ଣ କଲା? ନା ଅଙ୍ଗୁରୁ ନାଶପାତି ବେଦନା ଡାଳିମ ଯେତେ ଥିଲା ସବୁ ଭାଙ୍ଗି ପକାଇଲା। ଗୋଟେ ଗଣ୍ଡିରା କରି ସୀତାଙ୍କ ପାଇଁ ଆଣିଲା। ସୀତା କହିଲେ କିଏ? ମାଙ୍କଡ଼ଟା କ'ଣ ରାମ ନାମ କହୁଛି? ତୁ କିଏ? ନା ମୁଁ ହେଉଛି ହନୁମନ୍ତ। ମାଙ୍କଡ଼ କହିଲା ମୋ ନାଁ ହନୁମନ୍ତ, ମୁଁ ହେଉଛି ରାମ ଭକ୍ତ। ରାମଚନ୍ଦ୍ର କ'ଣ କରିଛନ୍ତି? ଯେତେବେଳେ ମାଙ୍କଡ଼ ବୋଲି ତାକୁ କହିଲେ କିଏ? ହନୁମନ୍ତ କହିଲା ପ୍ରଭୁ